ବହୁତ କଷ୍ଟ ହେଉଛି, ଅତ୍ୟଧିକ ବାଧୁଛି ମୋତେ। ବାଧିବାର କାରଣ କ'ଣ? ଯଦି ରାଗିକି ବାପ ଘରକୁ ଯିବୁ, ବାପ ଘର ଲୋକ କହିବେ, ନା ନା ବୁଢ଼ୀ, ତୁ ତୋ ଶାଶୁଘରକୁ ପଳା, ସେଇଟା ହେଉଛି ତୋ ନିଜ ଘର। ଶାଶୁଘରେ ଯଦି ରାଗିଯିବୁ ଟିକେ, ତୁ ତୋ ଘରକୁ ପଳା, ଏଠି ତୋର କିଛି ଇଏ ନାହିଁ, ତମ ଘରକୁ ପଳା। ତ ଆମ ଘର କେଉଁଟା? ଆମର କ'ଣ କିଛି ନାହିଁ? ଆମ ଘର କେଉଁଟା? ଆମ ଝିଅମାନଙ୍କ ଘର କେଉଁଟା, ଶାଶୁଘର ନା ବାପ ଘର? ଦୁହିତା ଦୁଇ କୂଳକୁ ହିତା, କିନ୍ତୁ ଦୁହିତାଙ୍କର କିଛି ଘର ହିଁ ନାହିଁ। ତ ମୁଁ ଚାହୁଁଛି ନା ନିଜର ଖଣ୍ଡେ ଘର କରିବି ଆଗେ। ମୋ ଝିଅକୁ ବି କହିବି, ନିଜେ ଘର ଖଣ୍ଡେ କର, ଯଦି ଚାକିରି ବାକିରି କରୁଛୁ। କେହି କହିବେନି ଯେ ତୋ ଘରକୁ ପଳା। ବାପ ଘର ଲୋକ କହିବେ, ନା ତୋ ଶାଶୁ ଘରକୁ ପଳା। ଘର କେଉଁଟା? କିନ୍ତୁ ଆମେ ହିଁ ସବୁ କରିବୁ। ବାହାଘର ଆଗରୁ ବାପାଙ୍କ ପାଇଁ ଚିନ୍ତା କରିବୁ, ମା ପାଇଁ ଚିନ୍ତା କରିବୁ। ବାହାଘର ଆସିଲା ପରେ ଶାଶୁ ଶ୍ୱଶୁର ସମସ୍ତଙ୍କ ପାଇଁ ଚିନ୍ତା, ଛୁଆ ପାଇଁ ଚିନ୍ତା, କିନ୍ତୁ ଆମର କିଛି ନାହିଁ। କି ଭାଗ୍ୟ ବିଡ଼ମ୍ବନା! କେଉଁଟା ଆମର?